ମାଛ ଆଣିଥିଲା କିରେ କାଇଁ ପକି ମାଛ ଖାବ ସପିଂ କରୁଛି ପଛେ ଯାଇକି ହେଇଥିବ করে ମତେ ଖାଲି ଝୁଅ ଦେବୁ ଆମର ବସ ଆମର ଆଡ଼େ ବସିବ ମୁଁ ଟିକେ ଏପଟେ ପକେଇଲନି ଏପଟେ ବାଲ୍ଟି ଭଳିଆ ଲାଗୁଛି ବାଡ଼େଇ ଖା ସମସ୍ତଙ୍କୁ ଯେମିତି କ'ଣ କରିବ ନା ତମେ ହେଇଠୁ ଖାଇବ ଆଉ ଥରେ ଖରା ପଡ଼ିବ ମୁଦା ଖାଲି ଭାତ ସୁଧା ଖାଇବେ ଲେମ୍ବୁ ଲୁଣ ଆଣେ ଦୋକାନକେ ଲେମ୍ବୁ ଲୁଣ କାଟିକି ଆଣେ ଏକାଥରେ ଠୁଙ୍ଗା ହେରା କ'ଣ ପାଠ କୋଉଟା କାର ଏଇଟା ତୋର ନାଲ ଠୁଙ୍ଗା ସେ ହାଡ଼ ଧରି ଯାଏ ନା ହେଇଠି ତୋର ହେଇଠି ଆମର ଏଇଟା ଆମେ ଟେଷ୍ଟ କରୁଛୁ ଭାଇ ମତେ ମାସ ଦେବୁନି ତତେ କହିଦେବେ ଧୂଳ ଆଣିଲି ରେ ଧୂଳର ବାଣ୍ଟା ସମାନ ହେଇଗଲା ବାଟ ମାସ ଥିଲେ ଖାଇ ମାସ ଖାଇକି ଭଲ ଲୁଣ କାଣ ଲଙ୍କା ତ ବାଣ୍ଟ ସବୁବେଳେ ଖାଇଦେଲେ ଲଙ୍କା କାଥରେ ଲେମ୍ବୁ ଆଣେ କେତେ ଲଙ୍କା ଆଣିଲେ ଆଣି କାଟିକି ପତ୍ର ଉପରେ ବସୁନ ବୁଡ଼ ଧରି ପଳେଇ ଟମାଟୋ ଖାଇଲେନି ଆହୁରି କ'ଣ ପଛୁ ପୁରା ଖବର
ଏରେ ବାଟ କି ମତେ ମାସ ଦେଲା ଏଇଟା ହେଲେ ମୁଁ ଖାଇବିନି କହିଲେ ଡେଙ୍ଗୁ କାଲୁଆ ହେଇଯାନି କି ବାଡ଼ି ପକେଇଛି ଏଇଟା ଆମର ପାଣି ନାହିଁ ପାଣି ବାହାର ନାହିଁ ମୋର ବାହାରି ତ ଖାଇଦେରେ ମୁଁ जा खर्च को मुफ्त खाना चटणी पियाज चटणी पकई खाई